ଗ୍ରିଲ୍ ବସଉଛ ଗୋଟେ, ମୋତେ ଗୋଟେ ଏମିତି ଗୋଟେ ଆଇଡ଼ିଆ କୁହ, ମାନେ ଭବିଷ୍ୟତରେ କେମିତି ଗ୍ରିଲ୍ଟା ଲଙ୍ଗ୍ ଲାଷ୍ଟିଂ କରିବ କି ଫ୍ୟୁଚର୍ରେ କେମିତି ଖରାପ ହେବନି? ଭାଇ ଦେଖ, ଯଦି ଆମେ ଗ୍ରିଲ୍ ବସଉଛେ, ଦେଖନ୍ତୁ, ପୁରା ପ୍ରପର୍ ଓଳମ ହେଇଗଲା। ଓଳମ ହେଲା ପରେ ବି ଆପଣ କ'ଣ କରିବେ? ଦେଖନ୍ତୁ, ଏଇ ଯେଉଁ ଗ୍ୟାପ୍ଟା ରହିଲା, ମେନ୍ ମଝି ଗ୍ୟାପ୍ଟା, ତ ଏଇ ଗ୍ୟାପ୍ଟା ତଳେ ଯେତିକି ରଖିଲେ ଉପରେ ଆଉ ଟିକେ ଅଧିକ ରଖିବେ। ତ ଓଳମ ହେଲା ପରେ ବି ଆପଣ ଏପଟ ଆଡ଼ୁ ଟିକେ ଓଳମ ମାନେ ଇଏ କରିବେ, ଆଉଟ୍ କରିବେ, ଏପଟୁ ବି ଟିକେ ଆଉଟ୍ କରିବେ। ଯାହାକି ଦେଖନ୍ତୁ, ତଳେ ଅଛି ଆମର କମ୍ ଗ୍ୟାପ୍, ଉପରେ ଆଉ ଟିକେ ଅଧିକ ଅଛି, ଯାହାକି ଆଉ 2 ସୂତା ଭଳିଆ ଅଧିକ ଅଛି। ତ ଏଇଟା ଏଇଥିପାଇଁ କହୁଛି, ଆପଣଙ୍କର କ'ଣ ହେବ, ଏଇ ଯେଉଁ ଡମଣି କ'ଣ ହେଉଛି, ସେ ସରିଯାଉଛି। ସରିଗଲା ପରେ ତ କିଛି ବର୍ଷ ଗଲା ପରେ ଗ୍ରିଲ୍ ଝୁଲିକି ଅଗ ମୁହଁଟା ଲାଗିଯାଉଛି। ଯଦି ଆପଣ ଏଇ ଆଇଡ଼ିଆଟା କରିବେ, ତ ଆପଣଙ୍କର ଅଗ ମୁହଁଟା କିଛି ବର୍ଷ ଗଲା ପରେ ହିଁ ସେ ପରଫେକ୍ଟ ହେଇଯିବ, ଆପଣଙ୍କର ଟୋଟାଲି ଖରାପ ହେବ ନାହିଁ। ବୁଝିପାରିଲ ତ? ସେଇଥିପାଇଁ ଏଇ ଜିନିଷଟା ନିହାତି ଦରକାର। ହଁ।